ଓହୋ ଓହୋ ମୋ ମୁଣ୍ଡଟା ଖରାପ ହେଇଗଲାଣି। କ'ଣ ହବ କେଜାଣି? ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ହବନି। ଧେତ୍ତେରିକା। ହଇରେ ଗୁଲୁ, ଏଠି କ'ଣ କରୁଛୁ ଆଜି? କ'ଣ ଭାରି ଟେନସନ୍ ଦେଖା ହଉଛୁ? ଆରେ ଭାଇ, ମୁଁ କ'ଣ ଟେନସନ୍ ହେବିନି? ତମେ ଗୋଟେ କଥା କହିଲ, ଏଇ ଯେଉଁ ସରକାର ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ କ'ଣ ଦେଇଛନ୍ତି? ନା ଏଠି ଗୋଟେ ଭଲ ମେଡ଼ିକାଲ ଅଛି, ନା କଳକାରଖାନା ଅଛି। ବର୍ତ୍ତମାନ ଦେଖୁନା, ଏ ଯେଉଁ ଭିତରକନିକା ପାଇଁ କେତେ ଚାଷ ଚାଲିଛି। ମୁଁ ଟେନସନ୍ ହେବିନି ତ କିଏ ହବ? ଭାଇ। ହଉ ହେଲା ଯେ, କିନ୍ତୁ କେନ୍ଦ୍ରାପଡ଼ା କଥା ତୁ କାହିଁ ଏତେ ଟେନସନ୍ ହେଉଛୁ? ତୁ ତ ଛୋଟ ପିଲାଟା। ଯେତେବେଳେ ଏଠି ରାଜନେତା ଅଛନ୍ତି, ନେତାମାନେ ଅଛନ୍ତି ଏବଂ ବଡ଼ ବଡ଼ ବୁଦ୍ଧିଜୀବୀ ଅଛନ୍ତି, ସାମ୍ବାଦିକ ଭାଇମାନେ ଅଛନ୍ତି, ସାମାଜିକ କର୍ମୀମାନେ ଅଛନ୍ତି, ସେମାନେ କ'ଣ ଏସବୁ କଥା ଚିନ୍ତା କରୁନାହାନ୍ତି? ଆଜି ତୋ ଭଳିଆ ପିଲାକୁ ଆଜି ଚିନ୍ତା କରିବାକୁ ପଡ଼ିଲା। ହଁ ଯେ, ସେମାନଙ୍କ ଭିତରୁ କିଛି ଲୋକ ଚିନ୍ତା କରୁଛନ୍ତି, ଆଉ କିଛି ଲୋକ ଘରେ ବସିକିନା ଶୋଇଛନ୍ତି। ଆଉ ସେଇଥିପାଇଁ ବା ମୁଁ ଟେନସନ୍। ଆରେ ଯଦି କେନ୍ଦ୍ରାପଡ଼ା ପାଇଁ କିଛି ବିପଦ ପଡ଼ିଛି, ତାହେଲେ ସମସ୍ତେ ବାହାରୁନା। ଏଇ ଯେଉଁ ଜଣେ ଦି ଜଣ ବାହାରିକିନା କ'ଣ କରିବେ ସବୁ? ହଉ, ମୋତେ କହିଲୁ ତୁ କ'ଣଟା ଚାହୁଁଛୁ? ମୁଁ ଟିକେ ଶୁଣେ ତୋ ପାଟିରୁ। ଭାଇ, ମୁଁ ତ ଏଇ କଥା ଚାହୁଁଛି, ଆମ କେନ୍ଦ୍ରାପଡ଼ାର ବିକାଶ ହଉ, ଆମ କେନ୍ଦ୍ରାପଡ଼ାରେ ଗୋଟେ କଳକାରଖାନା ହଉ, ଆମ କେନ୍ଦ୍ରାପଡ଼ାରେ ଡାକ୍ତରଖାନା ବି ଠିକ୍ ହଉ, ଆଉ ଆମର ଏଇ ଯେଉଁ ଭିତରକନିକାଟା ସେ ସେମିତି ସବୁଜ, ସେ ସେମିତି ସୁନ୍ଦର ହେଇ ଦେଖାଯାଉ ହେଲା। କେତେ ଲୋକ ବାହାରୁ ଆସିବେ, ସବୁ ଦେଖିବେ, କୁମ୍ଭୀର ଦେଖିବେ, ହରିଣ ଦେଖିବେ, କେତେ କ'ଣ ଦେଖିବେ। ସେଟା ଯଦି ନଷ୍ଟ ହେଇଯିବ, ଆଉ ଆମ କେନ୍ଦ୍ରାପଡ଼ାରେ କ'ଣ ରହିବ? ବାକି ରହିଲା ଆଉ ଯେଉଁ ରାଜକନିକା ଆଳି ଲୋକ ଖରସ୍ରୋତା ନଦୀ ପାଇଁ ମଧ୍ୟ ଟେନସନ୍ରେ ଅଛନ୍ତି। ତାଙ୍କ ଯେଉଁ ନଦୀଟାକୁ ତମେ ଅଲଗା ଜିଲ୍ଲାକୁ କାହିଁକି ଦେଇ ଦେଉଛ ପାଣି? ତାଙ୍କ ଜିଲ୍ଲାରେ ବା ମାଠିଆ ଅଛି, ତାଙ୍କ ଜିଲ୍ଲାରେ ବା ଦୁନିଆ ଅଛି। ତାଙ୍କ ଜିଲ୍ଲାରେ ନଈ ନାହିଁ କି? ଦୁନିଆ ନଈ ଅଛି। ଦେଖୁଛ, ମୋ ପାଟି ବି କ'ଣ ହେଇଯାଉଛି। ମୁଁ ଏସବୁ କଥା କହିଲା ବେଳକୁ ମୋ ମୁଣ୍ଡ ଖାଲି ଗୁଡୁମ୍ ଗୁଡୁମ୍ ହେଇଯାଉଛି। ହଉ, ତୁ ଛୋଟ ପିଲାଟା, ଆଉ ଅଧିକ ଟେନସନ୍ ନେନା। ଆଉ ମୁଁ ଆଶା କରୁଛି ତୋ କଥା ନିଶ୍ଚିତ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ତୋର ଯେଉଁ ଟେନସନ୍ଟାକୁ ନିଶ୍ଚିତ ସମାଧାନ କରିବେ ହେଲା। ହଉ ଯା, ଘରକୁ ଯା।